ଯେଉଁମାନେ କହୁଛନ୍ତି ଆଦିବାସୀ ଲୋକମାନେ ହିନ୍ଦୁ ନୁହନ୍ତି ଏ କଥାକୁ ଥରେ ନିହାତି ଦେଖିବା ଦରକାର। ଆଦିବାସୀ ଲୋକମାନେ ହେଉଛନ୍ତି ସନାତନ ହିନ୍ଦୁ ଧର୍ମର ମୂଳ ପିଣ୍ଡ। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଇଏ। ଏଠି ନୀଳମାଧବଙ୍କୁ ପୂଜା କରୁଥିଲେ ଜଗନ୍ନାଥ ରୂପରେ ଶବର ରାଜା ବିଶ୍ୱବସୁ। ତେଣୁ ଆଦିବାସୀ ମାନଙ୍କର ମୂଳତଃ ଠାକୁର ହେଉଛନ୍ତି ଭଗବାନ ଜଗନ୍ନାଥ। ସେଇମାନେ ହିନ୍ଦୁ ଧର୍ମକୁ ଜଙ୍ଗଲରେ ପାହାଡ଼ରେ କନ୍ଦରରେ ରଖିଥିଲେ। ଆମେ ଯେଉଁମାନେ ସବୁ ଅଛୁ ଆମେ ତାଙ୍କୁ ଫଲୋ କରିକିରି ମହାପ୍ରଭୁଙ୍କୁ ପୂଜା କରୁଛୁ। ସେଇ ବିଶ୍ୱବସୁଙ୍କ ଉତ୍ତରାଧିକାରୀ ଲଳିତାଙ୍କ ଉତ୍ତରାଧିକାରୀ ଦଇତାପତି ହେଇଛନ୍ତି ମହାପ୍ରଭୁଙ୍କ ସେବକ। ତେଣୁ ଆଦିବାସୀ ମାନଙ୍କର ବହୁତ ବଡ଼ ଅବଦାନ ଅଛି ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ। ଯେହେତୁ ସେମାନେ ସରଳ ନିରୀହ, ତାଙ୍କୁ ମିଛରେ ପ୍ରଲୋଭିତ କରାଯାଉଛି। ସେମାନେ ଏଇ ଯେଉଁ ପାଦ୍ରୀ ନନ୍ ମାନଙ୍କର